असल मंदिरटा कहि देले तमे कहू जो फालतू कथा बोले बायनो तमे का जे कथा सब कहू एड़ा फुल फालतू कथा। केते बेळ आसी मु घंटाटे हला आसी अपेक्षा करलिनी टिके वेट करंतु सार आस्थेबे बिजी अछंती ना बुझिया पड़ी सार आसी। हां सर नमस्कार। कोन मोर हजारे काम अछ ना मने 150 कवि के मु डाकी के डिके आनि छी तमे के कवि तमे हां कोन कोन आनि छ पढ़ल देख चंडाळुणी घर को गलो बोली लक्ष्मी। हां चंडाळुणी घर को गले बोली लक्ष्मी। हां हां बढ़िया बढ़िया बढ़िया। हां मंदिर रु तड़ी देलो। हां रे आउ हाँ यहाँ ठीक कथ मान से कौन है कहल से भोर सकाटार 5:30-6 बेलू लक्ष्मी के बुलं सका सकु सी पलैंत सी आज जानपार ना अंधारिया घर गोटे गलीगले कौन कल तुम गले बोली लक्ष्मी चंडाळुणी घर को गले बोली लक्ष्मी मंदिर रु तड़ी देल। हाँ रे तड़ी देल छुआ अछुआ जदि मन तुम्हें बार छुआ अछुआ जदि मन तुम्हें बार माने जानी पारले नाही लक्ष्मी भूल क्रम रे जदी चंडाळुणी घर को गले गले तमे मंदिर उड़ तर देलो तमे जदी छुआ छुआटा को तमे एते बारु छ ताले कोन लिखले को बाउरी हातु काही नडिया नेलो तमे लिखि छन आउ के लिखि छन तू बई को पड़ छ नाही नाही बाउरी हातु काही की नडिया नेलो पॉइंट पॉइंट जदी चंडाळुणी घर को छे पळेले बोली तमरे नागी गला। हां बाउरी हाथ किमि तमे नडिया नै गेलो हाउ कैन इट इज पॉसिबल पॉसिबल तापर खाली कोन सेति के आउरी आगु सुनो भाई को बुद्धि रे तांकु घरु देलो तड़ी। हां रे बड़ भद्र जों तांग बड़ होई। हां सिया कोन कहले रे काया जे कोन तो स्त्री कोन पलिसला तांग घरु इमिति कहि के उटे रगडा झामेला कले के कहले तू पद भीतर को आसिबु नै टिके मार म करू नो एंट्री लक्ष्मी पलेले। हाँ जदि तापर हला भाईंको बुद्धि भाईंको बुद्धि रे तांकु घरु देल तड़ी सिरिहीन हेलो तुमे लक्ष्मी गले छाड़ी नामनियो नामनियो सिरिहीन हेलो तुमे लक्ष्मी गले छाड़ी नामनियो लक्ष्मी की तमे घरु बार कर दबो फुल्ला माने लेउ कोन हे गलो कि तमे बढ़िया कविता तो तमे उठे बढ़िया कवि ना बढ़िया कवि उठे ये बढ़िया कवि तमे ना ना सॉरी कवि कवि। हां सर एति कोन आउरी अनेक लेखी छी केतना खंडे लेखले 10-15 टा खंडे लेखी छी आसा बढ़िया कवि 10 टा खंडे लेखी छी कवि आउ कोन 10 टा खंडे कविता लेखी छी। हां तम पाखरे बड़ बड़ कवि जाके जोडा 10,000 15,000 लेख चंदी हेले बुल्ला लिख परिबिन तमे 10 टा रु जो पाखो पहुचलेनी। हां कुआटे को पले छले कोन काम छले सर आस्तली देखियो प्रोग्राम नै सम्मान उठे देथले तुमको सम्मान दियो आगे 10टा कविता लेखि सर आज काली दुनिया आपण जानु नहंती आ केते दबो ए टंका केते दबो सर कोन आउ आपण को ये करबी टंका 500 सर दे ए एई गुडा पर हमर खर्च होउची 45 टका लेखा आ तबरे पुरस्कार हमर जो काठरे कलम आ जो काठर कागज इमिति सब करा होउची काचो खोलो ताबादे सर्टिफिकेट छे जो गामुचा ये सब मिसिले 750 टका पाखा जिला परचरे नले लॉस्ट अपठा लॉस्ट अपठा त आमे सब बेसिक आनचो बोली 750 हम ऊपर आ तमे जदि दबो हम 5 टका आमे माने हाथ तुल देकी तुम पुरस्कार दबो आमे आमे कोन छछनाटा पाइबु छी केते दबो फाइनल करो सर आपण कौन नुचेबी सर आजिकालिका कवि मान अवस्था तो आप जानते ओलीए खाइले ओलीए उपास रोचु केवल कलम टाक साहा करी चली छु टा 2000 सर देवी आउ बेसी दे 2000 रिक्वेस्ट कर कौन आउ अच्छी पुरस्कार ये श्री कवि चल नहीं जो श्री कवि गोटे नहीं जीव कौन टिके बदल दौना कवि श्री सर कवि श्री कोन मनु ना को 10,000 टका से मैडम देइछन ताकू आमे कवि श्री न देकी श्री कवि आकू दवा कवि श्री हारा फालतू कथा सर आजि केते जण भली कवि एठी के आछन ओडिया कवि सम्मान पचारछन केते जण कवि आछन केमे से पचारछन तब कोन बंधा कवि उल्ल कवि आ जो फूल कवि बोली भाबिलु नै नै आ कवि कवि माने बर्तमान 500 ठेकी जीवे 500 पहुंची जीवे कवि 500 वाले कवि बेसी हेबे बेसी हेबे 500 तो लेखा आइतिला ताबाडे तम भलिया जोडा ओडका उडा पळी आसन दिनी बहुत पुरस्कार पाए ना ना ना। हां 500 पारे जीवे सर ए जो 500 समस्त एमती मोरी भलिया दउथिबे ना समस्त मागी होइनी काई दी तीन जण बड मुंडा थिबे बड मुंडा से मागी होबनी ना तो से माने को आमे डाकी दउ तमरी पैसा रु बचे कि तांगे नै पुरस्कार तयार करियौ पड़े न असुविधा कोन हबो ना सी दी तीनटा मुंड न देखिले तमे दलटी आसीबो
ଆମର ଏଇଟା ଏଇଟାକୁ ଆମର ଆମେ ବଞ୍ଚିବାର ବାଟଟା ହେଉଛି ଏଇଟା ତ ସେମାନଙ୍କୁ ଡାକିକି ତାଙ୍କ ନେଇ ଗାଡ଼ି ପଠାଇବାକୁ ପଡ଼ୁଛି ସିଏ ବି ବହୁତ ରଙ୍ଗ ତାଙ୍କର ଗୋଡ଼ ହାତ ନମ୍ବେଇକି ବସିବେ ଗାଡ଼ି ପଠାଅ କି ପୁରସ୍କାର ଦେବରେ ମୋର ଏଇଟା ଲେଖା ହେବାର ଅଛି ଏଠି ବାହାରିବାର ଅଛି କେତେ ଧନ୍ଦାବାର କରିବେ ତାପରେ ଗାଡ଼ି ପଠେଇକି ଗୋଡ଼ ହାତରେ ପଡ଼ି ସିଏ ତିନି ଟିଙ୍ଗି ଆଣିକି ବସାଇ ଦେଲେ ତାପରେ ତମମାନଙ୍କର ସୁଅ ସବୁ ଛୁଟିବ ଏଇଠି ହେଲା କି ତେଣିକି ଆମର ବାଟ ପାଞ୍ଚଶହ ହଜାର ଦୁଇ ହଜାର ଏମିତି କରିକି ପୁରସ୍କାର ସବୁ କବି ଗୁଡ଼ା ମୁଁ ସାର୍ସେ ଶ୍ରୀ କବି କବି ଶ୍ରୀ କବି ବନ୍ଧା କବି ଧରା ଧରା କବି ହଠାତ୍ କବି ଆକାଶ ଛୁଆଁ କବି ବହୁତ କବି ବହୁତ କବି ଆଚ୍ଛା ସାର୍ ଆପଣଙ୍କୁ ଗୋଟେ କଥା ଗୋଟେ ସୋଭିନୁରେ ଆପଣଙ୍କ ସୋଭିନୁରେ ପ୍ରକାଶ ପାଇବା ପାଇଁ ମୁଁ ଗୋଟେ କବିତା ଦେଇଥିଲି ସାର୍ କାଇଁ ଆଜି ପର୍ଯ୍ୟନ୍ତ ସେଇଟା ବାହାରିଲାନି ପ୍ରୋବ୍ଲେମ୍ ଥିବ ତତେ ତ ତୋ ଦାୟିତ୍ୱ ତ ତୁ ସେଗୁଡ଼ା ବୁଝାବୁଝି କରିବା କଥା କ'ଣ ଗୋଟେ ଅସୁବିଧା ତ ହେଇଥିବ ନିଶ୍ଚିତ କ'ଣ କିଛି ପ୍ରୋବ୍ଲେମ୍ ଥିଲା କି ଆପଣ ହଠାତ୍ ମୁଁ କହିଲେ ମୁଁ ଫୋନ୍ ପାଇକିରି ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ବସିଲି ଲେଖିବାକୁ ସେଦିନ ଲେଖୁ ଲେଖୁ ରାତି ବାରଟା ଗୋଟାଏ ହେଇଗଲା ତା ଦେହରେ ମୁଁ କମା ଆଉ ଫୁଲ୍ଷ୍ଟପ୍ଟା ଦେଇନଥିଲି ତଳେ ଗୋଟେ ବ୍ରାକେଟ୍ ନେଇକରି ଲେଖିଦେଇଥିଲି ଯେଉଁଠି କମା ଏବଂ ଫୁଲ୍ଷ୍ଟପ୍ର ଆବଶ୍ୟକ ପଡ଼ିବ ସେଠି ଆପଣ ପୂର୍ଣ୍ଣଚ୍ଛେଦ ଏବଂ କମା ଦେଇକରି ଚଳେଇ ଦେବେ ମନ ପଡ଼ିଲା ମୁଁ ସେ ଲେଖା ପଢ଼ିଛି ହଁ ତମେ ଦିଅ ଛୁଞ୍ଚି ସେ ଲେଖା ମୁଁ ପଢ଼ିଛି ସାଙ୍ଗେ ସାଙ୍ଗେ ତାର ଗୋଟେ ଚିଠି ମୁଁ ତମ ପାଖକୁ ପଠେଇଥିଲି ପାଇନ ବୋଧେ କାହିଁ ସେମିତି କିଛି ଚିଠି ମୁଁ ପାଇନି ନା ନା ସେଠାରେ ଲେଖା ହେଇଥିଲା ଯେ ତମ ଲେଖା ପଢ଼ିଲା ପରେ ଆମେ ଏଇଆ ହୃଦବୋଧ କଲୁ ଯେ କମା ଫୁଲ୍ଷ୍ଟପ୍ ଗୁଡ଼ା ତମେ ମାରିକି ପଠେଇ ଦିଅ ଲେଖାଟା ଆମେ ପକେଇଦେବୁ ଆଚ୍ଛା ବାବୁ ତମ ଘରଟା କୋଉଠି ସାର୍ ସାଲେପୁର ସାଲେପୁର ଆଜ୍ଞା ସାଲେପୁର ଲୋକ ତମେ ମିଠା ତିଆରି କରୁନ ତମେ ଏଇଗୁଡ଼ା ଭୁଲ ଏଇଠି ବର୍ତ୍ତମାନ ଓଡ଼ିଆ ଯଦି ଉନ୍ନତି କରିପାରୁନାହାନ୍ତି ଏଇଥିପାଇଁ ଆରେ ସାଲେପୁର ଲୋକ ମିଠା ତିଆରି କରିବ ନିମାପଡ଼ା ଲୋକ ଛେନାଝିଲି ତିଆରି କରିବ ବାରିପଦିଆ ଲୋକ ମୁଢ଼ି ଭାଜିବ ତାହେଲେ ସେଇମାନଙ୍କର ସଂସ୍କୃତି ବଞ୍ଚିକି ରହିବ ତମେ ସାଲେପୁର ଲୋକ ହେଇକି କହିବ ଆମେ ଆଜ୍ଞା କବିତା ଲେଖିବୁ ଏଗୁଡ଼ା ଭୁଲିବା କଥା ନୁହଁ ସବୁ ସାର୍ ମୁଁ ଚାହୁଁଛି ମୋ କବିତା ଭିତରେ ସେ ମିଠାର ଝଲକ ଦେବି ଯିଏ ମୋ କବିତା ଥରେ ପଢ଼ିବ ସେ ମିଠା ଭାସିଯିବ ରୁହ ତତେ ପରେ ଏବେ ପଚାଶ ଥର ମନା କରିଛି ମୁଁ ଗୋଟେ ଭାବୁକ ଶ୍ରେଣୀର ଲୋକ ହଜାରେ କବିକି ମୁଁ ଡାକିଦେଲାକୁ ପଟିକି ପଳେଇ ଯାଉଛନ୍ତି ତା ମାନେ ସେତିକି ରେସ୍ପେକ୍ଟେଡ୍ ସାର୍ ସେତିକି ରେସ୍ପେକ୍ଟ ସାର୍ ତୁ ହଠାତ୍ କି ସମୁଦ୍ର ନିଆଁ ନେଇଗଲା କେଉଁଠି ଭାବନାରେ ମୁଁ ଥିବି ଚିନ୍ତାରେ ଥିବି ଚେତନାରେ ଥିବି ସାର୍ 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 ଢୋକି ଚଟ ଯେତେବେଳେ ଆସିବୁ ଏମିତି ସାର୍ ସାର୍ ଏମିତି କହିବୁ ମୁଁ ଟାଇମ୍ ଦେଲେ କଥା ହେବା କ'ଣ ହେଇଛି କହ ସାର୍ କଥା କ'ଣ କି ସେ ଜଣେ ଲେଡ଼ିସ୍ ଆସିଛନ୍ତି ଗୋଟେ ଚଟ ଘଣ୍ଟା 250 ପାଖାପାଖି ଲେଡ଼ିସ୍ ଆସିଛନ୍ତି କହିଲା ଜଣେ ଲେଡ଼ିସ୍ ଆସିଛନ୍ତି ସାର୍ କଥା କ'ଣ କି ତାଙ୍କ ଲେଖା ଏତେ ୱଣ୍ଡରଫୁଲ୍ ବ୍ୟୁଟିଫୁଲ୍ ସୁଇଟେବୁଲ୍ କମ୍ଫର୍ଟେବୁଲ୍ ମୁଁ ତାକୁ ଦେଖିକି ଆଉ ରହିପାରିଲିନି ମୁଁ କହିଲି ଟିକେ ରହିଥା ମୁଁ ସାର୍ଙ୍କ ସହିତ ଟିକେ କଥା ବୟସ କେତେ ତାଙ୍କର 22 22 22 22 କ'ଣ ହେଇଛି ଅସୁବିଧା ସେ କହିଲେ କି କଥା କ'ଣ କି ଘଣ୍ଟାଏ ଦୁଇ ଘଣ୍ଟା କାଳରୁ ଆସିଲେଣି ମତେ ଭାରି ରିକ୍ୱେଷ୍ଟ କରୁଛନ୍ତି ମୁଁ କହିଲି ରହିଥା ମୁଁ ସାର୍ଙ୍କ ସହିତ ଘଣ୍ଟା ରିକ୍ୱେଷ୍ଟ କରୁଛନ୍ତି କହୁନ ଇଏ ତାଙ୍କ ଲେଖାଟା ଭାରି ବଢିଆ ଲେଖା ପୁରସ୍କାର ନେବେ ପୁରସ୍କାର ସେ କଥା କହୁ ତୁ କାହିଁକି ଏତେ ଜାକି ହଉଛୁ ଢୋକି ଚଟ ଘଣ୍ଟା ନକେ ସିଏ ମୁଁ ତୁ କିଏ ବି ତୁ କିଏ ମତେ କହିଲୁ ଏଠି ତୁ ମୋ ଆସିଷ୍ଟାଣ୍ଟ ମୁଁ ହଁ କହିଲେ ହଁ ନା କହିଲେ ନା ଆଜ୍ଞା ତୁ କ'ଣ କଥାବାର୍ତ୍ତା କରିଦେଇ ପଳେଇଲୁ ଦେଇଦେ ଯା ପୁରସ୍କାର ଦେଇଦେ ଯା ମା ଆରେ ଛାଡ଼ିମି ଚଟ ଘଣ୍ଟେ ପେଟେଇକି ପଡ଼ିବୁ ଏଇଠୁ ଅଭଦ୍ର ସାର୍ କଥା କ'ଣ କି ମୁଁ କହିଛି ମୁଁ କହିଲି ସାର୍ ଯାହା କହିବେ ସେଇଆ ମୁଁ ଖାଲି ଟିକେ ଇଏ କରୁଛି ତମେ ଟିକେ ବ୍ୟସ୍ତ ହୁଅ ବୃଷଭ ହିସାବରେ ରହିବୁ ଶିବ ହବାକୁ ଚେଷ୍ଟା କରିବୁ ନାହିଁ ସାର୍ ମୁଁ ଆମର ଏଠି କେତେ ଦିନ ସମ୍ମିଳନୀ ହବ 3 ଦିନ ଆଜି ଫାଷ୍ଟ ଦିନ ଫାଷ୍ଟ ତାକୁ କହ ଥାର୍ଡ଼ ଦିନ ତାକୁ ପୁରସ୍କାର ଦିଆଯିବ ରହିବ ଏଇଠି ଥାର୍ଡ଼ ଦିନ ହଁ ପଇସା କେତେ ଦେବ ପଇସାପତ୍ର କଥା କିଛି ମୁଁ କଥା ହେଇଛି ମାନେ ବେଶୀ ଖୋଲାଖୋଲି କଥା ହେଇନି ପଇସା ଦେବନି ମତେ ଲାଗୁଛି ତାକୁ କହ ପଇସା ଦରକାର ନାହିଁ ସାର୍ ମନା କଲେ ପଇସା ନୁହେଁ ଆଉ ତୃତୀୟ ଦିନ ସେ ପୁରସ୍କାରଟା ନେବ ଆସିଛନ୍ତି ମୁଁ ସେଇ ଆଉ ମୁଁ କ'ଣ ଖାଲିଟା କହୁଛି ନା କ'ଣ ମୁଁ ଜାଣିସାରି ନା କଥାବାର୍ତ୍ତାରୁ ବହୁତ ଦୂରରୁ ଆସିଥିବେ ସେ ଆଜି ଆସିଲେ ଏତେ ବାଟରୁ ପୁଣି ଏକାଦିନେ ପଳେଇବେ ବା ପ୍ରତିଭାକୁ ସମ୍ମାନ ଦେଇ ଶିଖ ସେ ଏଇଠି ରହିବ 3 ଦିନ ଖାଇବା ପିଇବା ଶୋଇବା ସବୁର ସୁବିଧା କରିଦିଆଯିବ 3 ଦିନ ଥାର୍ଡ଼ ଦିନ ତାଙ୍କୁ ଗୋଟେ ମହିଅସୀ କବିୟତ୍ରୀ ଗୋଟେ ପୁରସ୍କାର ତମ ଦେଇଦେବ ହେଲା ଦାନ୍ତରେ ଦେଖୁ ଯାଉନୁ କହିବୁ ମୋ ପାଖରେ ଠିକ୍ ଅଛି ଆଜ୍ଞା ସାର୍ ତାହେଲେ ଆସୁଛି ହଁ ଆଚ୍ଛା ଯେ କାନଟା କ'ଣ ଇଆଡ଼େ ଡୁଙ୍ଗୁଥିଲେ ମୁଁ ନା ନା ମୁଁ ଶୁଣନ୍ତୁ କବି କବି ହିସାବରେ ନୁହନ୍ତୁ ସାର୍ ହେଲା କି ଏଇଟା ରାଜନୀତିଆଙ୍କ ଭଳିଆ ଇଆ କଥା ତା କଥା ଶୁଣିବା କ'ଣ ନାଇଁ ସାର୍ ଆମ ଭିତରେ ବି ରାଜନୀତି ଆସିଲାଣି କିନ୍ତୁ ଆଚ୍ଛା ଶୁଣନ୍ତୁ ମୋ କଥା ଶୁଣନ୍ତୁ କେତେଟା ଲେଖିଛନ୍ତି କବିତା 10-15 ମୁଁ 15 ଲେଖିଛି ଆଜ୍ଞା ଆଗରୁ ଲେଖିଥିଲି ନା ନା ଏଇଟା ତ ମୁଁ ଦେଖୁଥିଲି ଟିକେ ଆଗରୁ 10-15 ଖଣ୍ଡେ ଟୋଟାଲି ଅଛି ନାଇଁ ଆଗରୁ ଘରେ ଥିଲା ଡିଆଗ ଆଉ ମାରାଡୋନା ନାଁ ଶୁଣିଛନ୍ତି ଆଜ୍ଞା କ'ଣ ସେ କହିଲେ କ'ଣ କହିଲେ ଫୁଟବଲ ଆଚ୍ଛା ସେ ଫୁଟବଲ ଗୋଟେ ୱାର୍ଲଡ ଲେବୁଲ ଲୋକ ଆଜ୍ଞା ସେ ଫୁଟବଲକୁ କେତେ ଥର ଗୁଇଠା ମାରିଥିବ ହଜାର ହଜାର ଥର ସେ ମାରିଛନ୍ତି ଆଜ୍ଞା ହଜାର ଆଜ୍ଞା କୋଟି କୋଟି ଥର ଆଜ୍ଞା ନହେଲେ ସେ ଲେବୁଲ ପହଞ୍ଚିବ ତମେ କୋଉ ହିସାବରେ 10-15 କବିତା ଲେଖିକି ପଳେଇ ଆସୁଛ ଏଇଠିକି ଆମେ କବି ସମ୍ମାନ ନେବୁ ନାଇଁ ସାର୍ ଆପଣ ଭୁଲ ବୁଝିଲେ
ପିଲାଦିନରୁ ଆଜ୍ଞା ଲେଖି ଆସୁଛି, ସ୍କୁଲ କ୍ୟାରିୟର ଉମର ଲେଖା ଆରମ୍ଭ। ବଢିଆ ବଢିଆ କବିତା ଲେଖିଥିଲି, ଗୋଟେ ଏତେ ବଡ ଖାତା କରି ରଖିଥିଲି ଘରେ ଆଜ୍ଞା, ମାନେ ସବୁ କବିତା ଥିଲା ଆଜ୍ଞା, ଫୁଲ ହେଇଯାଇଥିଲା, ହଜାର ଦେଢ଼ ହଜାର ଖଣ୍ଡେ ହେଇଯାଉ କବିତା। କାହିଁ ସାର କ'ଣ କହିବି, ପୁଅ ତା ମା କିରି ବସିଥିଲେ, ଶୀତ ଦିନ ସିଏ ବସିକିରି ଜାଳ ଜଳୁଥିଲା, ଟିକେ ଅନ୍ୟମନସ୍କ ହେଇଛି, ପୁଅ କ'ଣ କଲା ନା ସବୁଯାକ ସେଇ ଚୁଲି ଭିତରକୁ ପୁରେଇଦେଲା, ଚୁଲି ଭିତରେ ପୁରେଇଦେଲା। ୱଣ୍ଡରଫୁଲ, ହେ ଭଗବାନ, ତମ ଲେଖା ପଢ଼ିଲା ପରେ ମୁଁ ବି ଜାଣିସାରିଲିଣି, ମୋତେ ସବୁଠାରୁ ଖୁସି ହେଉଛି ମୁଁ ତ ଜାଣିବା ଶୁଣିବା ଲୋକ ମୁଁ ତମ କବିତା ବୁଝୁଛି, ତମ ପୁଅ ବି ତମ କବିତାର ମୂଲ୍ୟ ବୁଝିଲାଣି। ସାର ସାର ତତେ କେମିତି କେମିତି ଡାକ ସାର, ନା ସାର ଆହୁରି ନରମ। ହଁ କହ, ଆପଣଙ୍କୁ ଜଣେ ଆସିଛନ୍ତି ସାକ୍ଷାତକାର ନେବେ ବୋଲି। ମୋ ଇଣ୍ଟରଭ୍ୟୁ? ଇଣ୍ଟରଭ୍ୟୁ ଲେଡ଼ିଜ୍ ନା ଜେଣ୍ଟସ୍? ଇଏ ନେବେ ଇଏ କ'ଣ ନେବେ କଥା ତତେ ମୁଁ ଶୁଣ କହିଦେଉଛି, ଯଦି ଲେଡ଼ିଜ୍ ହେଇଥିବେ କହିବୁ ସାର୍ଙ୍କ ପାଖରେ ଆଜି ଟାଇମ୍ ନାହିଁ, ବହୁତ ବ୍ୟସ୍ତ ଅଛନ୍ତି, ଏତେ ଲୋକଙ୍କୁ ଡକା ହେଇଛି, ଏତେ ସମ୍ମାନ ପ୍ରଥମେ ଆରମ୍ଭ ହେଇଯିବ, ବର୍ତ୍ତମାନ ମୋର ଗେଷ୍ଟ ଫେଷ୍ଟ ସବୁ ପହଞ୍ଚିଗଲେଣି, ହେଲା କି? ଆଉ ଆଜି ରହିଯାଆନ୍ତୁ, କାଲି ସକାଳେ ଇଣ୍ଟରଭ୍ୟୁ ଦେଇକି ଯିବେ। ଆଉ ଯଦି ଜେଣ୍ଟସ୍ ଆସିଥିବେ ତାଙ୍କୁ କହିବୁ ସାର୍ କହୁଛନ୍ତି ମିନିମମ୍ 3-4 ହଜାର ଟଙ୍କା ଆମ ସଂସ୍ଥାକୁ ଦାନ କରିବାକୁ ପଡ଼ିବ। ଏଠି ମୋ ବାପାଙ୍କ କଥା ଶୁଣେ, ଯେ ଆମ ପାଖରୁ ଯେଉଁ ଇଣ୍ଟରଭ୍ୟୁଟା ନେବେ, ଟିଭିବାଲା ହେଇଥିଲେ ଟିଭିରେ ବଜେଇବେ, ରେଡ଼ିଓ ବାଲା ହେଇଥିଲେ ରେଡ଼ିଓରେ ବଜେଇବେ, କି ଖବରକାଗଜ ବାଲା ହେଇଥିଲେ ଜାଗା ଖାଇବେ, ତାମାନେ ଲୋକଙ୍କ ପଇସା ସେମାନେ ଖାଇକି ଆମର ଇଣ୍ଟରଭ୍ୟୁ ନେଇକି ବିକୁଛନ୍ତି। ତ ସେଇଥିପାଇଁ ସେମାନେ ଯଦି 50,000 ଟଙ୍କା ରୋଜଗାର କରିବେ, ଆମକୁ କାହିଁକି ଦେବେ? ବାସ୍ ଏଇଟା କ'ଣ, ମୁଁ ନେଇକି ମୋ ଘର ଚଳୁଛି? ଆମର ସଂସ୍ଥା ଗୋଟେ କବିମାନଙ୍କର ସଂସ୍ଥା ଆଜ୍ଞା, କେତେ ଜଣ କବିଙ୍କୁ ସମ୍ମାନ ଦେଉଛନ୍ତି ଆଜିକାଲି ଆ ଡେଟ୍ରେ? ଆମ ଭଳିଆ କିଛି ଲୋକ ଅଛନ୍ତି ଦୂର ଦୂରାନ୍ତରରେ ହଉ ପଛେ, ଆମେ ଭୁବନେଶ୍ୱର କଟକରେ ନ କରିପାରୁ, ଦୂରରେ କରୁ ପଛେ, କିନ୍ତୁ ଆମ ପାଖକୁ 500 କବି ଆସୁଛନ୍ତି, ସେମିତି ଦେବା ନାହିଁ। ଲେଡ଼ିଜ୍ ହେଲେ ରହିବ କାଲି ଦେବା, ଜେଣ୍ଟସ୍ ହେଲେ 5,000 ଟଙ୍କା ମାରିକି ଚଟକଣ ନେବେ, ଯାଉନି ଚାହିଁଛୁ କ'ଣ ନେବେ ମୋତେ? ହଁ ଦେଇକି କ'ଣ ଗୋଟେ କଥା ଆମର ପଡ଼ିଥିଲା, ଯେଉଁ କବିତା ତମେ ତାହେଲେ 15,000-15,000 ଯଦି ଲେଖିଲଣି ଆଜ୍ଞା, ଗୋଟେ ପଢ଼ିକି ଗୋଟେ ଭଲ କବିତାଟେ ମୋତେ ଶୁଣେଇଲ। ଶୁଣେଇବି ସାର, ଶୁଣନ୍ତୁ। କାନ ଫୁଲକୁ ତୁ ବିକି ଲୋ ଚନ୍ଦ୍ରମୁଖୀ, କାନ ଫୁଲକୁ ତୁ ବିକି ଲୋ ଚନ୍ଦ୍ରମୁଖୀ, ହରି ନାମେ ଦେ ଲୟ ରଖି। କାନ ଫୁଲକୁ ବିକିଲେ ଯାଇକି କାହିଁକି ଆଉ ପାଉଁଜ ହାର ଏଗୁଡ଼ା ସବୁ ଥିବ ନା? ଗହଣା ଗାଣ୍ଠି ବିକିଲେ ଆଜ୍ଞା, ଆଚ୍ଛା ଗହଣା ଗାଣ୍ଠିକି ବିକି ଦେଲ ଚନ୍ଦ୍ରମୁଖୀ, କିନ୍ତୁ ହରି ନାମରେ ଲୟ ରଖିଥା, ଲୟ ରଖିଥା, କ'ଣ ହବ ସେଇଟା କଲେ? ମନରୁ ସମ୍ପଦ ଲୋଭ ଛାଡ଼ିଦେଲେ କାଳିଆ ଭେଦକୁ ପାରିବୁ ଚାଖି, ଲୋ ଚନ୍ଦ୍ରମୁଖୀ, ଛୁଆ ପିଲା ସ୍ୱାମୀ ନୁହେଁ ନିଜର, କେହି ନୁହେଁ କାହାରି, ଯିବ ଯିବ ବାହାରି ମୋ ଭାଇରେ, ପରଫେକ୍ଟ କଥାଟି କହିଲେ। ଫାର୍ଷ୍ଟ ସ୍ତ୍ରୀ ଯାହାକୁ ମୁଁ ବାହା ହେଇଥିଲି ଚାକର ଟୋକା ସାଙ୍ଗରେ ପଳେଇଲା, ସେକେଣ୍ଡ ସ୍ତ୍ରୀ ମୋର ବିପି ବଢ଼େଇ ଦେଲାଣି, କାହିଁକି ପଚାରୁନ? କାହିଁକି କୁଆଡ଼େ ଯାଉନାହିଁ ସେ, ମାନେ ଏମାନେ କାହାରି ନୁହଁ। ତାପରେ କୁହ, ଛୁଆ ପିଲା ସ୍ୱାମୀ ନୁହେଁ ନିଜର, ତୁଚ୍ଛ ଅଟେ ଏହି ମାୟା ସଂସାର, ଥାର୍ଡ କ୍ଲାସ ପୁରା ସଂସାର, ପୁରା ଥାର୍ଡ କ୍ଲାସ। ଭକତି ମନ୍ଦିରେ କାଳିଆ ଘର, କୋଉଠି ମନ୍ଦିରେ ତମେ ଛାତିରେ କରିଛ? ଭକତି ମନ୍ଦିରେ କାଳିଆ ଘର, ବାହାରେ ପ୍ଲଟ ଅଭାବ ପଡ଼ିଲାଣି, ଛାତିରେ କରିଥିବ ଆଉ କ'ଣ? ଭକତି ମନ୍ଦିରେ କାଳିଆ, ତା ବିନା ଅଛି କେ ଜଗତେ ସାର, ତା ବିନା ଅଛି କେ ଜଗତେ ସାର, ଲୋ ଚନ୍ଦ୍ରମୁଖୀ, ହରି ନାମେ ଦେଲେ ଲୟ ରଖି, କୃଷ୍ଣ ନାମ ସଦା ମନେ ରଖିଥିବୁ, ମୀରା ପରି ତାକୁ ପାରିବୁ ଦେଖି, ଲୋ ଚନ୍ଦ୍ରମୁଖୀ। କାନ୍ଦି ପକେଇବ ନା କ'ଣ? ମୋ କଥା ଶୁଣ, ତମେ ଯେତେବେଳେ କାଳିଆ କହୁଛ ଆଜ୍ଞା, ହରି ନାମ କହୁଛ, ଯୋଉ ମୁଡ଼ଟା ନାହିଁ, କିନ୍ତୁ ଲୋ ଚନ୍ଦ୍ରମୁଖୀ କହିଲା ବେଳକୁ ତମେ ଟିକେ ପୁରା, ମତେ ଲାଗୁଛି ସେଇଠି ହିଁ ତମର ଭାବଟା ଅଛି। ମାନେ ମୁଁ ବର୍ତ୍ତମାନ କହିବି ଯେ କାନ ଫୁଲକୁ ବିକିବା ଦରକାର ନାହିଁ, ତମେ ଚନ୍ଦ୍ରମୁଖୀକୁ ଫାର୍ଷ୍ଟ ମନରୁ ଖୋଲିଦିଅ, ତାପରେ ତମେ କାଳିଆ ଭେଦକୁ ପାରିବ ଦେଖି। ମୋର ଗୋଟେ କବିତା ଥିଲା ସାର୍, କ'ଣ ସେ ଲାଇନ୍ଟା ମୋର ମନେ ପଡ଼ୁନି, ସେ ଲାଇନ୍ଟା ହେଉଛି ଯେ ଇଏ ଦୁନିଆ ଭିତରେ ଯେ ତୋ ଗୋରା ରଙ୍ଗଟାରେ ମୁଁ ଏମିତି ନାଖିଗଲି ଯେ ମୁଁ କାଳିଆକୁ ଭୁଲିଗଲିଣି। ତ ମୋର କହିବା କଥା ଯେ ଚନ୍ଦ୍ରମୁଖୀ ବେଳେ ତମେ ଅଧିକା ତନ୍ମୟ ହେଇଯାଉଛ, ସେ ଚନ୍ଦ୍ରମୁଖୀ କ'ଣ ସ୍ତ୍ରୀ ତମର? ସାର୍ ସ୍ତ୍ରୀ ନହେଲେ ବି ସେଇ ଭଳିଆ ଅତି ନିଜର, ସ୍ତ୍ରୀ ଭଳିଆ ମୁଁ ଭାଇ ଭଳିଆ ଶୁଣିଥିନି, ଭଉଣୀ ଭଳିଆ ଶୁଣିଥିନି, ସ୍ତ୍ରୀ ଭଳିଆ ମାନେ ଶୁଣ, ମୋତେ ଲାଗୁଛି ତମେ କବି ପୁରା ଓଳିଆ। ଗୋଟା ମଣ
ବାଜି ରହୁଛ ମୋ ଫାଲତୁ କଥା ଅଜାଗାର ଘା ଦେଖିଦେଲେ ସାଙ୍ଗ ଭୁଲି ଯାଉଛି ରେ ମଥା ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା ବୋଇଲେ ବାଇନ ତମେ ଏକା ଯେ କଥା ସବୁ କହୁନ ଏଗୁଡ଼ା ଫୁଲ ଫାଲତୁ କଥା।